ସିମେଣ୍ଟ ବାଲି ମସଲା ତ ଦେଖିଥିବେ, କ'ଣ କେବେ ସିମେଣ୍ଟ ସହ ମାଟିର କମ୍ବିନେସନ୍ ଦେଖିଛନ୍ତି? ହ୍ୟାଲୋ, ମୋ ନାଁ ତୃପ୍ତି, ଆଉ ଆଜିଠୁ ମୁଁ ନେବାକୁ ଯାଉଛି 100 ଦିନର ଚ୍ୟାଲେଞ୍ଜ, ଯୋଉଠି ପ୍ରତ୍ୟେକ ଦିନ ମୁଁ କିଛି ନୂଆ ଦେଖେଇବାକୁ ଚେଷ୍ଟା କରିବି। ଆଉ ଆଜି ହେଉଛି ପ୍ରଥମ ଦିନ। ଏଲପିଜି ଗ୍ୟାସ୍ ସରିଯିବା କାରଣରୁ ଆଜି ଆମ ଘରେ ଉଠା ଆଞ୍ଚ ତିଆରି କରିବାର କାର୍ଯ୍ୟକ୍ରମ ଚାଲିଥିଲା। ସିମେଣ୍ଟ ଆଉ ବାଲି ହାତ ନ ଖାଇଯାଉ ବୋଲି ବୋଉ ପଲିଥିନ୍ ଗୁଡେଇକି ହାତରେ କାମ କରୁଥିଲା। ସେଥିରେ ଅସୁବିଧା ହେବାରୁ ତାକୁ ଖୋଲି ଫୋପାଡ଼ି ଖାଲି ହାତରେ ଅଟା ଚକଟିଲା ଭଳିଆ ସିମେଣ୍ଟକୁ ଚକଡ଼ି ଚାଲିଥିଲା। ମସଲା ପାଣିଆ ହେଇଯିବା କାରଣରୁ ଝିଙ୍କାର ସେପ୍ ବାରମ୍ବାର ବିଗିଡ଼ି ଯାଉଥିଲା। ସେଥିପାଇଁ ସିମେଣ୍ଟ ସହ କିଛି ମାଟି ଆଉ ବାଲି ମିଶାଇ ନୂଆ ମସଲା ପ୍ରସ୍ତୁତ କରାଗଲା। ଦେଖାଯାଉ ଇଏ ୱାର୍କଆଉଟ୍ ହେଉଛି କି ନାହିଁ। ଆଉ ତାପରେ ସାନ ବୋଉ ଆସିକି ପହଞ୍ଚିଲେ। ମଣ୍ଡା ପିଠା ଗଢ଼ିଲା ଭଳି ସିମେଣ୍ଟକୁ ଗଢ଼ି ଆମକୁ ସାହାଯ୍ୟ କରୁଥିଲେ। ଆଉ ଏହି ପ୍ରକାରର ସୁବିଧା ବି ଉପଲବ୍ଧ ଥିଲା, କାହିଁକି ନା ଶୀଘ୍ର ଶୁଖିଯାଉ ସେଥିପାଇଁ ଆମେ ବିଞ୍ଚିଲୁ। 4 ଘଣ୍ଟାର ପରିଶ୍ରମ ପରେ ଏଇ ଛୋଟ ଏକ୍ସପେରିମେଣ୍ଟଟା ସକ୍ସେସଫୁଲ୍ ହେଇଥିଲା। କାମ ଛୋଟ ହଉ କି ବଡ଼ ହେଉ, ପରିବାରର ସାଥ ଥିଲେ ଅସମ୍ଭବ ବି ସମ୍ଭବ ହୁଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଥ୍ୟାଙ୍କ ୟୁ।